ଦର୍ଶକ ବନ୍ଧୁ, ଆଜି ମୁଁ ନାରୀମାନଙ୍କ ବିଷୟରେ କହିବାକୁ ଯାଉଛି। ସମସ୍ତ ନାରୀଙ୍କୁ ଚାରି ଜାତିରେ ବିଭକ୍ତ କରାଯାଇଛି। ସେମାନେ ହେଲେ ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ ଏବଂ ହସ୍ତିନୀ। ଏଇମାନଙ୍କୁ କିପରି ଆମେ ଚିହ୍ନିବା, ସେମାନଙ୍କ ଲକ୍ଷଣ ମାଧ୍ୟମରେ ଏମାନଙ୍କୁ ଜାଣିପାରିବା। ତେବେ ଆଜି ମୁଁ ପଦ୍ମିନୀ ଜାତୀୟ ନାରୀମାନଙ୍କ ବିଷୟରେ କହିବାକୁ ଯାଉଛି। ପଦ୍ମିନୀ ଜାତୀୟ ନାରୀର ନୟନ ଯୁଗଳ ପଦ୍ମ ପରି ଆୟତ ଓ ସୁନ୍ଦର ଅଟେ। ନାସାରନ୍ଧ୍ର କ୍ଷୁଦ୍ର ଅଟେ। ଦେହ କ୍ଷୀଣ ବା ପତଳା, ବାକ୍ୟ କୋମଳ, କେଶ ଦୀର୍ଘ, ଅଙ୍ଗ ପ୍ରତ୍ୟଙ୍ଗ ମନୋହର, ସୁନ୍ଦରୀ ଏବଂ କୁଚଦ୍ୱୟ ଘନ ହୋଇଥାଏ। ପଦ୍ମିନୀ ନାରୀର ମତି ସଦାସର୍ବଦା ପରିହିତ ସାଧନାରେ ରତ ହୋଇଥାଏ। ତାହାର ଗାତ୍ରରୁ ପଦ୍ମପୁଷ୍ପ ସୁବାସ ପରି ସର୍ବଦା ସୁଗନ୍ଧ ବହିର୍ଗତ ହୁଏ। ପଦ୍ମିନୀ ନାରୀର ନୟନଦ୍ୱୟ ମୃଗୁଣୀର ଲୋଚନ ସଦୃଶ୍ୟ, ବଚନ ମଧୁର, କଣ୍ଠସ୍ୱର କୋକିଳର କଣ୍ଠସ୍ୱର ପରି ମନୋହର, ମୁଖ ପଦ୍ମ ସଦାସର୍ବଦା ହର୍ଷଯୁକ୍ତ, ଅଙ୍ଗ ସୁଲକ୍ଷଣଯୁକ୍ତ ଏବଂ ସେ ସମସ୍ତଙ୍କୁ ସମାନ ଭାବରେ ସ୍ନେହ କରେ। ଏହି ଜାତୀୟ ରମଣୀମାନେ ସଦାସର୍ବଦା ପତିର ଅନୁରକ୍ତ ହୁଅନ୍ତି। ପଦ୍ମିନୀ ନାରୀର କଟାକ୍ଷରେ ଜଗତ ମୋହିତ ହୋଇଥାଏ। ପଦ୍ମିନୀ ରମଣୀର ଓଷ୍ଠ ପକ୍ୱ ବିମ୍ବ ଫଳ ସଦୃଶ ହୋଇଥାଏ। ମୁଖମଣ୍ଡଳ ସୁନ୍ଦର ହୋଇଥାଏ। ନଖଗୁଡ଼ିକ ତାମ୍ରବର୍ଣ୍ଣ ଓ ଗୌରବର୍ଣ୍ଣ ଅଟେ। ପଦ୍ମିନୀ ରମଣୀ ଅତି ଲଜ୍ଜାବତୀ। ଏମାନଙ୍କର ନେତ୍ର ଯୁଗଳ କର୍ଣ୍ଣ ଯାଏ ବିସ୍ତୃତ ହୋଇଥାଏ। ପଦ୍ମିନୀ ରମଣୀର ନେତ୍ର ଯୁଗଳ ପଦ୍ମ ପୁଷ୍ପ ପ୍ରାୟ ଓ ଏମାନଙ୍କର ନାସାରନ୍ଧ୍ର କ୍ଷୁଦ୍ର ହୋଇଥାଏ। କୁଚ ଯୁଗଳ ଘନ ସନ୍ନିବିଷ୍ଟ ହୋଇଥାଏ। କେଶ ଦୀର୍ଘ ହୋଇଥାଏ। ଏହି ଜାତୀୟ ରମଣୀମାନେ କୁଶାଙ୍ଗୀ ଅଟନ୍ତି। ପଦ୍ମିନୀର ବଚନ ମଧୁର, ସ୍ୱଭାବ ଶାନ୍ତ, ଶରୀରର ଗନ୍ଧ ପଦ୍ମପୁଷ୍ପ ପରି ଏବଂ ଏମାନେ ସର୍ବଗୁଣନ୍ୱିତ ହୋଇଥାନ୍ତି। ଏମାନେ ସୁବେଶ ପ୍ରିୟା ଓ ନୃତ୍ୟଗୀତ ଅନୁରକ୍ତ ମଧ୍ୟ ହୋଇଥାନ୍ତି। ଏହି ଜାତୀୟ ସ୍ତ୍ରୀମାନେ ଲଜ୍ଜାଶୀଳା, ରାଜହଂସ ପରି ଗମନ କରନ୍ତି, ସୁନ୍ଦର କେଶଯୁକ୍ତ ଅଟନ୍ତି। ଏମାନଙ୍କ ଶରୀର ପଦ୍ମପୁଷ୍ପ ପ୍ରାୟ, ପୁଣି ସର୍ବଦା ଶୀତଳ ଥାଏ ଓ ଏହି ରମଣୀମାନେ ଅଳ୍ପ ଭୋଜନରେ ସନ୍ତୁଷ୍ଟ ହୁଅନ୍ତି। ପଦ୍ମିନୀ ନାରୀର ଲକ୍ଷଣ ପୃଥିବୀର ଅନୁସାରେ ପୃଥିବୀରେ ପ୍ରାୟ ଦେଖାଯାଆନ୍ତି ନାହିଁ କହିଲେ ଚଳିବ। ପଦ୍ମିନୀ ନାରୀ ଯେଉଁ ଗୃହରେ ବାସ କରେ, ସେହି ଗୃହ ସ୍ୱର୍ଗ ପରି ଶୋଭା ପାଏ, ଏଥିରେ ସନ୍ଦେହ ନାହିଁ। ସେଠାରେ ସୁଖ ଦୁଃଖ ପ୍ରଭୃତି ଦୃଷ୍ଟିଗୋଚର ହୁଏ ନାହିଁ। ସର୍ବଦା ସେହି ଗୃହରେ ସୁଖ ଶାନ୍ତି ବିରାଜମାନ କରେ। ପଦ୍ମଗନ୍ଧା ପଦ୍ମିନୀ ନାରୀ ଯେଉଁ ପୁରୁଷଙ୍କ ଗୃହରେ ବସତି ସ୍ଥାପନ କରିଥାଏ ବା ରହିଥାଏ, ପୃଥିବୀର ସେହି ପୁରୁଷ ଧନ୍ୟ ଏବଂ ସେହି ବ୍ୟକ୍ତି ସଦା ଲକ୍ଷ୍ମୀବାନ ହୋଇ ସୁଖରେ କାଳାତିପାତ କରେ। ପଦ୍ମିନୀ ଜାତୀୟ ନାରୀ ରହିଲେ ଘରେ ସେହି ପୁରୁଷ ଧନବାନ ହୋଇଥାଏ, ପୁଣ୍ୟବାନ ହୋଇଥାଏ, ଦୀର୍ଘଜୀବୀ ହୋଇଥାଏ ଏବଂ ସମୟ ଅତିବାହିତ କରେ, ଏଥିରେ ସନ୍ଦେହ ନାହିଁ। ଦର୍ଶକ ବନ୍ଧୁ, ଯଦି ଟିପ୍ସଟି ଭଲ ଲାଗୁଥାଏ ତେବେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ ଏବଂ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।